ଆମେ ଆଜି ପହଞ୍ଚି ଗଲୁ କଟକ ପ୍ରସିଦ୍ଧ ବାଲିଯାତ୍ରାରେ। ଆସନ୍ତୁ ବୁଲି ଯିବା। ସାଙ୍ଗମାନେ ଆସନ୍ତୁ ଦେଖିବା 100 ଟଙ୍କାରେ କଟକ ପ୍ରସିଦ୍ଧ ବାଲିଯାତ୍ରାରେ ଆମେ କଣ କଣ ଖାଇପାରିବା। ଆସନ୍ତୁ। ସାଙ୍ଗମାନେ ଆସନ୍ତୁ ଖାଇବା 10 ଟଙ୍କାରେ ଏବେ ଗୁପଚୁପ। ଆସନ୍ତୁ। 10 ଟଙ୍କାରେ ଗୁପଚୁପ ଦେବେ। ବର୍ତ୍ତମାନ ଆସନ୍ତୁ ଆଉ ରହିଲା ଆମର 90 ଟଙ୍କା। ଚାଲନ୍ତୁ 90 ଟଙ୍କାରେ ଦେଖିବା ଆଉ କଣ କଣ ଖାଇପାରିବା। ସାଙ୍ଗମାନେ ଆସନ୍ତୁ ଖାଇବା ଆଉ ଗୋଟେ ନୂଆ ଆଇଟମ ରାବିଡି ଷ୍ଟିମ୍। ଆସିଲେ ପଚାରିବା କେତେ ଟଙ୍କା କହୁଛି। ଭାଇ କେତେ ଟଙ୍କା କହୁଛ? ଗୋଟେ 20 ଟଙ୍କା। ଠିକ ଅଛି ଦେଇଦିଅନ୍ତୁ। 20 ଟଙ୍କାରେ ମିଳିଗଲା ଗୋଟେ ରାବିଡି। କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ ଲାଗୁଛି। ଆଉ ବଞ୍ଚିଲା ଆମ ପାଖରେ 70 ଟଙ୍କା। ଆସନ୍ତୁ ଦେଖିବା ଆଉ କଣ କଣ ହେଇପାରିବ ବାଲିଯାତ୍ରାରେ। ଭାଇ ଲଙ୍କା ଚପ କେତେ ଟଙ୍କା? 20 ଟଙ୍କାରେ କେତେଟା? 20 ଟଙ୍କା ଦିଅନ୍ତୁ। ଲଙ୍କା ଚପ ହଁ ଲଙ୍କା ଚପ ମସଲା କେକ୍ ମିଶେଇକି ଦିଅନ୍ତୁ। ଲଙ୍କା ଚପ ଦିଟା ମସଲା କେକ୍ ଆସନ୍ତୁ ଖାଇବା 20 ଟଙ୍କାର ଲଙ୍କା ଚପ ଆଉ ମସଲା କେକ୍ ଯୋଉଟା କି ମେଳାରେ ଫେମସ। ଚାଲନ୍ତୁ ଖାଇବା। ସାଙ୍ଗମାନେ ଆଉ ରହିଲା ଆମର 50 ଟଙ୍କା। ଚାଲନ୍ତୁ ପଚାରେ ଭାଇ ମକଟେଲଟା କେତେ ଟଙ୍କା କହୁଛି। ଭାଇ କେତେ ଟଙ୍କା ଗୋଟେ? ବାବାରେ 50 ରୁପିଜ। ଆଉ କଣ ଖାଇଦବା। ଆଉ ରହିଲା 50 ଟଙ୍କା। ଆସନ୍ତୁ ଦେଖିବା ଗୋଟେ କର୍ନ ଚାଟ୍ ଖାଇକି କେତେ ପଇସା ନଉଛି। ତିନିଟା ଦିଅ। ଭାଇ ଭାଇ କେତେ ଟଙ୍କା? କର୍ନ କେତେ ଟଙ୍କା? 30 ଟଙ୍କା। କର୍ନ କେତେ ଟଙ୍କା? 20 ଟଙ୍କାର ଦଉନ ଭାଇ। ଦେଇଦିଅ ଗୋଟେ ଥର। ଦେଇଦିଅ। ହଉ ଆସନ୍ତୁ ଖାଇକି ଦେଖିବା କର୍ନ ଚାଟ୍ ଟା କେମିତି ଲାଗୁଛି। କର୍ନ ଚାଟ୍ ଟା ଓକେ ଲାଗୁଛି। ଏତେ ବି ଖାସ୍ ନାହିଁ। 30 ରୁପିଜ ପାଇଁ ବହୁତ ହାଇ ହେଇଯାଉଛି। ଆଉ ଆମ ପାଖରେ ରହିଲା 20 ଟଙ୍କା। ଆସନ୍ତୁ ଦେଖିବା ଆଉ କଣ ଖାଇପାରିବା। ଆଉ ରହିଲା 20 ଟଙ୍କା। ଆସନ୍ତୁ ଗୋଟେ ସାଧା ପାନ ଖାଇକି ଦେଖିବା। ସାଧା ପାନ କେତେ ଟଙ୍କା? 10 ଟଙ୍କାରେ ଦଉନ। ଦେଇଦିଅ। 10 ଟଙ୍କା ଦେଇଦିଅ। 10 ଟଙ୍କାରେ ସାଧା ପାନ ମିଳିଗଲା। मेरे भाई 5 दो। मेरे में से बारी वाला पान लगा दीजिए। थैंक यू भाई। 10 टंकारे साधा पान मिलिगला। आउ रहिला 10 टंका। चलंतु गोटे पानी बोतल आनी पीबा। आसंतु पानी बोतल गोटे देबे। ठंडा पानी दियंतु। ठंडा पानी दे दे।
10 टंकार मिलगला ठंडा पानी बोतल ओहो हमर 100 टंकार बालीजात्रा फूड चैलेंज एठी कंप्लीट हैला पानी बोतल सहित थैंक यू जदि मो मामा रो वीडियो भल लागथो सेत पे लाइक शेयर एंड सब्सक्राइब कर देबे बाय बाय।